ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସୂର୍ଯ୍ୟ ସଟରଡେ ଫିଲ୍ମର ରିଭ୍ୟୁ କରିବାକୁ ଯାଉଛେ। ଫିଲ୍ମଟି 29 ଅଗଷ୍ଟରେ ଫିଲ୍ମ ହଲ୍ମାନଙ୍କରେ ରିଲିଜ୍ ହୋଇଯାଇଛି। ଏହା ଏକ ତାମିଲ ଫିଲ୍ମ ହୋଇଥିଲେ ମଧ୍ୟ ହିନ୍ଦୀ ଡବ୍ଡ ଭର୍ସନରେ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେଇଛି, କିନ୍ତୁ ଅଧିକ ହଲ୍ ମିଳିନାହିଁ। କିନ୍ତୁ ଫିଲ୍ମର ଷ୍ଟୋରି ଲାଇନ୍ ଭଲ ଅଛି। ଏଠାରେ ଆମର actor Nani as Suriya and actor S J Suryah as C I Dayanand ରୂପରେ ଅଭିନୟ କରିଛନ୍ତି। ବହୁତ ଭଲ ଅଭିନୟ କରିଛନ୍ତି। ହିରୋଇନ୍ ଆମର ପ୍ରିୟଙ୍କା ମୋହନ ଅଛନ୍ତି। ଆଉ ଫିଲ୍ମର ଷ୍ଟୋରି ଲାଇନ୍ ବହୁତ ଭଲ ଅଛି। ଫିଲ୍ମରେ ଆମର ହିରୋ ଆଉ ସଟରଡେ ମଧ୍ୟରେ ଗୋଟେ କମ୍ବିନେସନ୍ ଅଛି। ଏଠାରେ ତାଙ୍କର ମାଆଙ୍କ ରୋଲରେ ଯିଏ ଅଭିନୟ କରିଛନ୍ତି ଅଭିରାମୀ ଛାୟାଦେବୀ ନାମରେ ନାମିତ ହୋଇଛନ୍ତି। ତାଙ୍କ ଭଉଣୀଙ୍କ ରୋଲରେ ଯିଏ ଅଛନ୍ତି ଆଦିତି ବାଲନ, ତାଙ୍କ ନାଁ ଭଦ୍ରା ହୋଇଛି। ତାଙ୍କ ବାପାଙ୍କ ରୋଲରେ ଯିଏ ଅଛନ୍ତି ସାଇ କୁମାର, ତାଙ୍କର ନାଁ ଶଙ୍କରମ ରହିଛି। ଆଉ ଏହାପରେ ଯିଏ ଆସୁଛନ୍ତି, ଇଏ ଆମର ବହୁତ ଏକ ଭଲ ଅଭିନୟ କରିଛନ୍ତି ମୁରଲୀ ଶର୍ମା, ସେ କୁର୍ମା ରୋଲରେ ଅଛନ୍ତି। ପ୍ରିୟଙ୍କା ମୋହନ ଆଜି ଚାରୁଲତା ରୋଲରେ ଅଛନ୍ତି। ଫିଲ୍ମର ଷ୍ଟୋରି ଲାଇନ୍ଟି ବହୁତ ଭଲ ଥିବା ଯୋଗୁଁ ଫିଲ୍ମଟି ଭଲ ଭାବରେ ହଲ୍ମାନଙ୍କରେ ଗତି କରି ଚାଲିଛି। ନ୍ୟାଚୁରାଲ୍ ଷ୍ଟାର୍ କହିବାକୁ ଗଲେ ନ୍ୟାଚୁରାଲ୍ ଷ୍ଟାର୍ ପୁରା ନ୍ୟାଚୁରାଲ୍ ଅଭିନୟ କରିଛନ୍ତି। ଫିଲ୍ମଟି ମୋତେ ବହୁତ ଭଲ ଲାଗିଛି। ଆପଣମାନେ ଯାଇ ନିକଟସ୍ଥ ହଲ୍ରେ ଦେଖିପାରନ୍ତି। ବହୁତ ଭଲ ହୋଇଛି ଫିଲ୍ମର ଷ୍ଟୋରି ଲାଇନ୍ଟି। ଅଧିକ କିଛି କହିବି ନାହିଁ। ସଟରଡେ ଆଉ ସୂର୍ୟାଙ୍କ ମଧ୍ୟରେ କ'ଣ କମ୍ବିନେସନ୍ ଅଛି ଯଦି କହିଦେବି, ତାହେଲେ ଫିଲ୍ମଟି ସ୍ପଏଲର୍ ହେଇଯିବ। ତେଣୁକରି ଆପଣଙ୍କୁ ଆଉ ଏତେ ମଜା ଲାଗିବ ନାହିଁ। ତେଣୁକରି ଫିଲ୍ମର ଷ୍ଟୋରି ଲାଇନ୍ ବହୁତ ଭଲ ଅଛି। ଆମର ନ୍ୟାଚୁରାଲ୍ ଷ୍ଟାର୍ ନାନୀ ବହୁତ ଭଲ ଅଭିନୟ କରିଛନ୍ତି ଏଥିରେ। ଏହା ଏକ ତାମିଲ ଫିଲ୍ମ ହୋଇଥିଲେ ମଧ୍ୟ ହିନ୍ଦୀ ଭର୍ସନରେ ବହୁତ ଭଲ ଲାଗୁଛି। ଏସ୍ ଜେ ସୂର୍ୟାଙ୍କ ରୋଲ୍ଟି ବହୁତ ଭଲ ହୋଇଛି। ଏତିକି କହି ରହୁଛି। ଧନ୍ୟବାଦ। ଜୟ ଶ୍ରୀରାମ।